ସବୁदिନ ତେଲ ମସଲା ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ଆଜି ଇଚ୍ଛା ହେଲା ଟିକେ ପାଗ ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଳୁ ସିଝା ରଖିଦେଇଥିଲି, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, ପୋଟଳ ପୋଡ଼ା, ଟମାଟୋ ପୋଡ଼ା ସବୁ ପୋଡ଼ି ଦେଇଥିଲି। ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ ରଖିଥିଲି ବି। ଦେଖୁନାହାନ୍ତି ଲଙ୍କା 3ଟା ଦେଖାଯାଉଛି ନା, ମୁଁ ଏବେ ରଖିଛି। ତ ମୁଁ 4ଟା ହିଁ ଲଙ୍କା ପକାଇଥିଲି, କାହିଁକିନା ମୁଁ ଟିକେ ଅଧିକ ରାଗ ଖାଏ ସେଥିପାଇଁ। ଆଉ ରସୁଣ କଥା କହୁଛନ୍ତି, କିଛି କଥା ନାହିଁ, ଦାନ୍ତର ଟିକେ କାମୁଡ଼ି ଦେବା ଯଦି ଚକଟି ନହେଲା ହାତରେ, ତ ତାପରେ ଚକଟି ଦେବା। ତାପରେ ଦେଖନ୍ତୁ ମୁଁ ପିଆଜଟାକୁ ପୁରା ହାର୍ଡ଼ ସେପ୍ ଦେଇକି ରଖିଛି, କି ଦେଖିଲି କେତେ ସୁନ୍ଦର ଦେଖାଯାଉଛି ପିଆଜଟା। ଆଉ ଯଦି ସାଇଜ୍ ହେଇନଥିବ ଭାବୁଛନ୍ତି, ତାହେଲେ ମୁଁ ନେକ୍ସଟ ଟାଇମ୍ ଭଲ ସାଇଜ୍ କରିକି ରଖିବି ପିଆଜଟାକୁ କାଟିକି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦଳାଟା। ଆଉ କେଉଁ ପଟରେ ଦଳା କୁହନ୍ତି ଆଉ କେଉଁଟିରେ ପାଗ କୁହନ୍ତି, ଆମ ପଟରେ ତ ଦଳା କୁହନ୍ତି। ତ ମୁଁ ପାଗ ହିଁ ଜାଣିଛି, ବହୁତ ଆଡ଼େ କୁହନ୍ତି, ତ କିଛି କଥା ନାହିଁ, ଦୁଇଟା ଯାକ ଏକା ଜିନିଷ। ତ ସେଥିପାଇଁ ବନେଇଥିଲି। ଦେଖନ୍ତୁ ଜିରୋ ଅଏଲ୍ରେ କେତେ ସୁନ୍ଦର ଖାଇବା। ଆଉ ପରିଶ୍ରମ ବି କରିବାକୁ ପଡ଼ିବନି, ମ ଜଲ୍ଦି ଜଲ୍ଦିରେ ବନିଯିବ। ଆଉ ମୋତେ କାମ କରିବାକୁ ବି ପଡ଼ିବନି, ତ ସେଥିପାଇଁ ମୁଁ ବନେଇ ଦେଇଥିଲି ଦଳା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କହିଲେ, ବହୁତ ଟେଷ୍ଟ ବି ବଢ଼ିଆ ଥିଲା। ଆଉ ମୋ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।